बांटी खाइल आ ओथे अरे सारम कले आ ओथे नेता मंत्री को बाकी एबे नेता फसिले तमे फसिलो आयो बनाऊ ना हेते को गलती आसबा सलिया बारी को अरे से टोकरा मुंह हस करनी टोकरा तू मत हस करछ कोटा बाई चली सुंदर टोकी मानु को नहीं तू सारा हस करछ सलिया बारी को बाल काटिबा लोक तू कोटा सारा उते लेता पड़ जाय मुकुंडा महल्ला कुंडुचू मु जानिथि सनिया खाइति माने अंगार हगिबि ना बाप अरे मु जानिथि तमे दिन ना दिन मते फसै सनिया भाई को ए परिस्थिति मते उपाय दे सनिया भाई को उपाय दे उपाय हां ए परिस्थिति रे जब पलायती सजीवती अर्थ जेते शीघ्र पारुच सांगे सांगे ओडिसा छाड़ी पळा ए कहूची सनिया बारी तो कथा नजई वो ओडिसा छाड़ी बाहर राज्य को पळा आसुची सनिया बारी को कुकुना मोड़ला भया मोड़ी देबी साला तू को मुर्जा फर दुकान हैं ना झुमा दुकान मोड़ी देबी अरे पुआ मु एली सनिया बारी को भंडारी पिला पूरा लोके की कांची देबी ले ओके ही ना थे तू जा मु मोर कथा बुझी ओके वो इंस्पेक्टर सपीस से घनश्याम भट्टाचार्य आपण घर रही बर्तमान सांगे सांगे घर छाड़ी पड़े घनश्याम भट्टाचार्य आकाश पाताल मध्य चली तो निश्चय बुझी प्रतिवाद करें
ଭାଉଜ ଭାଇ ଆଇ ତମମାନେ ସବୁ କୁଆଡେ ଗଲ ଡାକ କଣ ତମମାନେ କିଛି ଶୁଭୁନି କି ଚାଲିଛି କେଜାଣି 4 ଦିନ ହେଲା ଫୋନ କରୁଛି ଅଥଚ ସେ ଫୋନ ଉଠେଇବାର ନାହିଁ କି ଟଙ୍କା ମଧ୍ୟ ପଠେଇବାର ନାହିଁ ଆରେ ଯଦି ପାଠ ପଢେଇବାର ନଥିଲା ତାହେଲେ ମୋତେ ବିଦେଶ କରିବା ପଠଉଥିଲ ଭାଇ ଆରେ ତୁ କେତେବେଳେ ଆସିଲୁନି ଘର ଭିତରୁ ନ ଯାଇ ଦାଣ୍ଡ ଦ୍ୱାରା ଠିଆ ହେଲୁ ଏ ଭାଇ ଆଉ ତୋର କଣ ହେଇଛି ତୁ ରାଗିଛୁ କାହିଁକି ରାଗିବିନି ଭାଇ ଆରେ 4 ଦିନ ହେଲା ଫୋନ କରୁଛି ଫୋନ ଉଠେଇବାର ନାହିଁ ତୁ ଟଙ୍କା ମଧ୍ୟ ପଠେଇବାର ନାହିଁ ଆରେ ଭାଇ ତ ଟଙ୍କା ଯୋଗାଡ଼ କରିପାରୁନାହାନ୍ତି ହେଲେ ତୁ ତ ଆମ ଅବସ୍ଥା କଥା ଜାଣିଛୁ ମୋ ମନ କହୁଛି ଭାଇ ନିଶ୍ଚୟ ଟଙ୍କା ପଠେଇଦେବେ ଏବେ କରିବେ କଣ ମୁଁ କଲେଜରୁ ଟୋଡ଼ା ଖାଇସାରିଲା ପରେ ତୁ ରାଗିଲେ ତ ସବୁ ସମସ୍ୟାର ସମାଧାନ ହେଇଯିବ ଜାଣିଛୁ ଭାଇ ଭାଇ କି ବର୍ତ୍ତମାନ ବ୍ରେନ୍ ଟ୍ୟୁମର ରୋଗୀଟା ଦେହରେ କାମ କରିବାକୁ ଯାଉଛନ୍ତି କାହିଁକି ଜାଣିଛୁ ଭାଇ କେବଳ ପାଠ ପଢିବା ପାଇଁ ଆରେ ସେଇଟା ମୋ ଆଗ ପାଇଁ ବଡ ଭାଇଙ୍କର କର୍ତ୍ତବ୍ୟ କରିବେ ତ କରିବ କିଏ ଆରେ ବଡ ଭାଇ ସଦାବେଳେ ଆମ କଥା ଚିନ୍ତା କରୁଛନ୍ତି ତୁ କେବେ ଭାଇ କଥା ଚିନ୍ତା କରିଛୁ ଆରେ 2 ମାସ ଭିତରେ ଆମ ମୁଣ୍ଡ ଅପରେସନ ନହେଲେ ସେ ଆଉ ବଞ୍ଚିବେନି ଆଉ ଏକଥା ଶୁଣି ଆମେ ସମସ୍ତେ ଭାଙ୍ଗି ପଡିଛୁ ଆରେ ତୁ ଜମା ବ୍ୟସ୍ତ ହନା ମୁଁ ଡାକ୍ତର ଚାକିରି ପାଇଗଲା ପରେ ମୁଁ ନିଜେ ମୋ ଭାଇକୁ ଅପରେସନ କରିଦେବିନି ଭାଇ ତମ ତୁଣ୍ଡ ସୁତୁଣ୍ଡ ହଉ ଭଗବାନ କରନ୍ତୁ ତମ ହାତରେ ତମ ଭାଇ ଭଲ ହେଇଯାଆନ୍ତୁ ହେଲେ ମୁଁ ଡାକ୍ତର ହେଲେ ତ ମୁଁ ଭାବୁଛି ଭାଉଜ ଏ ଜନ୍ମରେ ପାଠ ପଢା କେବେ ବି କମ୍ପ୍ଲିଟ ହେଇପାରିବ ତମେ ସେମିତି କୁହନି ଆରେ କିଏ କହିଲେ ତ ପାଠ ପଢା କମ୍ପ୍ଲିଟ ହେଇପାରିବନି ଭାଇ ପାଠ ପଢେ ଡାକ୍ତର କରିବି ବୋଲି ମୋ ଜୀବନଟାକୁ ମୁଁ ବାଜି ଲଗେଇ ଦେଇଛି କେମିତି ପାଠ ପଢିବି କେମିତି ଡାକ୍ତର ହେବି 70,000 ଟଙ୍କା ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା ଟଙ୍କାଟା ନଦେଲେ ସେ ମୋତେ ହଷ୍ଟେଲ ବାହାର କରିଦେବେ ଧମକ ଦେଇଛନ୍ତି ପରିସ୍ଥିତିରେ ମୁଁ କଣ କରି ଭାଇ ଆରେ ଶିଶୁ ସେତେବେଳେ ଟଙ୍କାଟା ହିଁ ସାଥିରେ ନେଇକି ଯିବୁ କେତେବେଳେ ଭାଇ ମୁଁ ମାଲିକକୁ ମୋ ମୁଣ୍ଡ ଅପରେସନ କରିବି ବୋଲି 2 ଲକ୍ଷ ଟଙ୍କା ସୁଧ ପଡ଼େ କିନ୍ତୁ ସେ ଟଙ୍କାଟା ତୁ ନେଇଯା ଆରେ ତୁ ତ 2 ମାସ ପରେ ଆସିବୁ ନା ସେତେବେଳେ ଡାକ୍ତର ହେଇ ତୁ ମୋ ଘରକୁ ଫେରିବୁ ସେତେବେଳେ ତୋ ନିଜ ହାତରେ ମୋ ମୁଣ୍ଡ ଅପରେସନ କରିଦେବୁନୁ ଭାଇ ମୁଣ୍ଡ ଯନ୍ତ୍ର ଅନୁଭବ କରୁଛ ନାଇଁ ଭାଇ ନାଇଁ ଅପରେସନ ଡାକ ହବା ଦରକାର ଆରେ ଏ ପାଗଳା ଭାଇ ମୁଣ୍ଡ ଅପରେସନ ଆଜି ନହେଲେ ନାହିଁ ଆଉ 2 ମାସ ପରେ କିନ୍ତୁ ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଯିବେ ସେ ସାରା ଜୀବନ ବେକାର ହେଇଯିବ ମୁଣ୍ଡର ଯତ୍ନକୁ ସହିଯିବେ ଜୀବନ ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଗଲେ ଜମା ସହିପାରିବେ ହେଲେ ତମେ ବୁଝୁନ କାହିଁକି ତମେ ସୁସ୍ଥ ରହିଲେ ତ ସେମାନଙ୍କୁ ମଣିଷ କରିବ ତମେ କାମ କଲେ ତ ରହନ୍ତୁ ପାଠ ପଢିବ ତମମାନଙ୍କ ପେଟରେ ଆରାମ ଦବ ଏମିତି ଯନ୍ତ୍ରଣା ଅନୁଭବ କରି ତାହେଲେ ସେମାନଙ୍କୁ ତମେ କେମିତି ମଣିଷ କରିବ ତୁ କାହିଁକି ବ୍ୟସ୍ତ ହଉଛୁ ଚାହୁଁ ଚାହୁଁ ତ 2 ମାସ ଭିତରେ ଯିବ ସେତେବେଳେ ମୋ ରୋହନଟା ଡାକ୍ତର ଏଇ ଘରକୁ ଫେରିବ ସେତେବେଳେ ତା ନିଜ ହାତରେ ମୋ ମୁଣ୍ଡ ଅପରେସନ କରିଦଉନୁ ତୁ ଆମ କଥା ଦେଖେ ଚିନ୍ତା କରନା ତୁ ଖାଲି ମନ ଦେଇ ପାଠ ପଢ ଯେତେବେଳେ ତୁ ଯେତେ ଟଙ୍କା ମୁଁ ତତେ ଦେବି ଥରେ ମୋ ସ୍ୱପ୍ନଟା ଥରେ ପୂରଣ କରିଦେବି ଏ ଟଙ୍କା ନେଇ ଭାଇ ତମେ ମୋ ପାଇଁ ଯେତିକି ତ୍ୟାଗ କରୁଛ ମୁଁ ତମକୁ କେବେ ଶୁଝି ପାରିବିନି ଭାଇ ଏ ପାଗଳା ଏ ଯମୁନା ତମର ଏତେ ବୁଦ୍ଧି ସୁଦ୍ଧି ନାହିଁ ବୋଧେ ପିଲାଟା କେତେ ଦୂର ଆସିଛି ଖାଇଛି କି ନ ଖାଇଛି ସେ କଥା ଚିନ୍ତା କରିବା ନଥାଏ କି ନାହିଁ ମୋତେ ଖାଇ ଆସିଗଲେ କଲେଜ ପଢିଆ ପିଲା ଆକ୍ସିଡେଣ୍ଟ ଏଇନେ କହିବେ ଭାଇ ସ୍କୁଟି ମୋ ପାଇଁ କେବେ ଆଣିବ ହଁ ମୁଁ କଣ ତୋଳିଆ 10 ପରେ 4 ଥର ଫେଲ ହେଇ ଘରେ ବସିଲେ କଣ ମୂର୍ଖ କରିଗା ତୁ ତ ନହେଲେ କଣ୍ଡିଟାନଟା ଆରେ କପି କରିକି 10ଟା ଉଠି ଗଲୁ ତ ପିଲାର ଫୁଟାଣି ଦେଖ ଭଲ ଲାଗା ଏ ଭାଇ ହଁ ସ୍କୁଟି କାଇଁ କହିଲ ଆଣିବି ସବୁ କି ଆଣିବା 6 ମାସ ହେଇଗଲା ହେଲେ ଏପର୍ଯ୍ୟନ୍ତ ମୋ ସ୍କୁଟିର ଦେଖା ଦର୍ଶନ ନାହିଁ ଓହୋ
ସ୍କୁଟି ଆସିବ ତୁ ଯେମିତି ଅଣ୍ଡିଆ ଖଣ୍ଡ ହେଇଛି ନା ଯେତେକ ସ୍କୁଟି ମାନିବ ତୋ ପାଇଁ ଗୋଟେ ବୁଲେଟ ଆସିବ ନା জীবন তাকে সাথে ন লাগলে তোমার ভাত কোন হতে নয় হ্যাঁ তুমি কি চুপ রহনো এ রানী তু গলু আগ রোল ভাটা কিতে দূর আসিছি খাইছি রখাই দিতা ব্যবস্থা কর হ্যাঁ আরে ভাই দিবা এ আমি তাও সকা হলো আদি না কোনটা পখাল খান্দি সেনা কুড়া হাজি না তো খায় কথা জমা বুঝ পারি আউ এই চল চল আলে এরো চল আমরা সাথে মাত্র যাই চল ভাই যমুনা আর তুমি কোন এতে শীঘ্র ছাড়ি চালি যাচ্ছি তুমি তো ভাবে মোর সেবা করছ না জমা 10 করে ভাবি মোর পাখ মারিবা করবে না আও মতে কথা কই বলি না জমা বিশেষ না করবে আর তুমি না এই কই যুগর বড় সত্যি অনুযায়ী মতে তুমি কথা কই এমনি ভুলে পাইব ମୁଁ ଠିକ ଜାଣିଛି ତମେ କେତେ ଯନ୍ତ୍ରଣା କରୁଛ ମୁଁ ସତ କହୁଛି ତମରି କଷ୍ଟ ନା ମୁଁ କ୍ଷମା ସହିପାରୁନି ଆଲୋ ମୁଁ ଯେମିତି ସହିପାରୁଛି ତୁ କାହିଁକି ସହିପାରିବୁନି କହିଲୁ ହେ ଯମୁନା ମନେ ପକେଇଲୁ ସେଦିନର କଥା ବାପା ମଲା ବେଳେ ସବ ଶୋଇ ମୁଁ ସଫର କରିଥିଲି ଏ ପିଲା ଦିନଟାକୁ ମୁଁ ମରିଷ କରିନି କେବେ ହେଲେ ବାପା ମାଙ୍କର ସୁନିଶ୍ଚିତ କରନ୍ତୁ ତାକୁ ମଲା ବାପାଙ୍କୁ ଦେଇଥିବା ସେ ପ୍ରତିଶ୍ରୁତି ମୁଁ କେମିତି ଭୁଲିଛି କହିଲ କେମିତି ଭୁଲିଛି ଗର୍ଭଧାରଣ କ୍ଷମତା ଥିଲେ ମଧ୍ୟ ଏଇ ପିଲାମାନଙ୍କ ପାଇଁ ଏଇ ପିଲାମାନଙ୍କ ପାଇଁ ମୁଁ ମତେ ହେଇଗଲି କଣ କରନ୍ତୁ ଆଜି ପର୍ଯ୍ୟନ୍ତ ସ୍ୱାମୀ ସୁଖ ଖୋଜିଲି ତୁମେ ମୋ ସଂଖ୍ୟା କେନ୍ଦ୍ର କିଛି ହେଇଥାଏ ମୁଁ କ୍ଷମା ବସି ପାରିବି ଏ ଯମୁନା କାନ୍ଦୁଛି କଣ ପାଇଁ ତୁ କଣ ଜାଣିବୁ ତୋ ଆଖିର ନ ଦେଖିଲେ ମୁଁ ଜମା ସହିପାରିବି ମୁଁ ଆଖିର ଲୁହ ବିନ୍ଦୁକୁ ଶୁଖିଗଲା ଏଠି ସମସ୍ତଙ୍କ ଅଧିକାର ଚାହିଁ କରିବାର ବେଶ ଏ ସ୍ୱାର୍ଥପର ଦୁନିଆରେ କାହା ପାଇଁ କାହାର ଦରଦ ନାହିଁ ଏଠି ପରେ ଆଖିର ଜନ୍ମ କାନ୍ଦିବା ପାଇଁ
ଚକାଚ କରିଦେଇକି ଆରାମ ଦାଦା ସକାଳୁ ବୁଟ ପରିଶ୍ରମ କରି କରୁ ନଥିବେ। ଆରେ ବାପାଙ୍କର ଦେହ ଭଲ ନାହିଁ। ବାପାଙ୍କୁ ଜଳଖିଆ ଦେଇ ମେଡିସିନ ଖାଇବାକୁ ଦଉଥିଲି। ସେଥିପାଇଁ ମୋର ଟିକେ ଡେରି ହେଇଗଲା। ଏବେ ମୁଁ ତ ସାଙ୍ଗେ ସାଙ୍ଗେ ତୋ ବୁଟ ସଫା କରିଦଉଛି। ତୁ ହଉଛୁ ଗୋଟେ ସୁପର ମାଡ଼। ମାଡ଼ ଦୁଇଟା ନ ଖାଇଲେ ତୁ ବାଟକୁ ଆସିବୁନି। ସୁମନ ନାଇଁ ରେ ସୁମନ ନାଇଁ। ଆଜି ତୁ ଯଦି ମୋର କିଛି ଭୁଲ ଦେଖୁଛୁ ତୋ ମନକୁ ଯାହା ଆସୁଛି କହ। ହେଲେ ମୋ ଉପରକୁ ହାତ ଉଠାନି ରେ। ମୁଁ ପୁରା ତୋର ବଡ ଭାଇ। ପିଲା କଣ ବଡ ଭାଇ? ଆରେ ତୁ ଯେମିତି ମୋ ମା ପେଟର ଭାଇ ତତେ ଆମ ଘର ଦୟା ଦେଖେଇ ଏ ଘରେ ରଖ। ତୁ ମୋ ବଡ ଭାଇ ନହେଲେ ତୁ ଗୋଟେ ଝାଳ କଣ କହିଲୁ ସୁମନ? କଣ କହିଲୁ ମୋ ସପନକୁ? ତମେ ଯାହା ଶୁଣିଲ ଠିକ ସେଇଆ କହି ସଦା କହିବାକୁ ଗଲେ ଏଇଟା ଗୋଟେ ଝାଳ ତୁ ମୋ ଉପରେ ଭାତ ଉଠେଇଦେଲୁ ତତେ ଏବେ ନାଇଁ ସୁମନ ନାଇଁ। ଆରେ ମୁଁ ତୋତେ ହାତ ଯୋଡୁଛି। ତୁ ବାପାଙ୍କ ଉପରକୁ ଜମା ବି ହାତ ଉଠାନି। ତୋର ପାପ ହବ ରେ ସୁମନ। ତୋର ପାପ ହେବ। ତୁ ଚୁପ କର। ଏ ବୁଢା ହାତ କାହିଁକି ଉଠେଇ? ଆରେ ହାତ କାହିଁକି ଉଠେଇଲା? ଆରେ ତୁ ଗୋଟେ ମଣିଷ ନା ପଶୁ? ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠଉଛୁ। ଗୋଟେ ଧର୍ମ ସୟନୀରେ ପାପ ହବ ରେ ସୁମନ। ଆରେ ପାପ ହେବ। ଏ ସୁମନ ଆରେ ଅଟକି ଗଲୁ କାହିଁକି? ମାରୁନ ମନ ଖୋଲି ଜାଣିଛୁ ସୁମନ ତୋ ମା ମରିଗଲା ବେଳେ ତୁ ଏଡ଼ିକି ଟିକେ ହେଇଥିଲୁ। এই হাତରେ ତତେ ପାଳି ପୋଷି ମଣିଷ କରି ବଡ଼ କରିଥିଲି। ଆଜି ସେଇ ବାପର ଦାନ ପ୍ରତିଦାନ ଦେବାକୁ ଯାଇ ତୁ ମୋତେ ମାରିବୁନି ତ ଆଉ ମାରିବ କିଏ? ଧର୍ମ ଥିଲେ ସହିବ ରେ ପୁଅ। ଧର୍ମ ଥିଲେ ସହିବ। ଛି ବାପା ତମେ କାନ୍ଦନି। ଯଦି ସିଏ ତମ ଉପରେ ହାତ ଉଠେଇ ଦେଇଛି ଆଉ ତାକୁ ମଧ୍ୟ ଅଭିଶାପ ଦିଅନି। ଭାବିନିଅ ପିଲାଟିଏ ବି ସେ କଣ ଭୁଲ କରି ବସିଛି। ତମେ ତାକୁ କ୍ଷମା କରିଦିଅ ବାପା। ତମେ ତାକୁ କ୍ଷମା କରିଦିଅ। ଆଉ ମତେ କ୍ଷମା କରିବା ଦରକାର ନାହିଁ। ମତେ ଆଜିର ଖର୍ଚ୍ଚଟା ଦେଇଦିଅ। ମୁଁ ମୋ ବାଟରେ ଚୁପଚାପ ଚାଲିଯିବି। ମୁଁ ତତେ ଗୋଟେ ଟଙ୍କା ବି ଦେଇପାରିବିନି। ତୋର ଯଦି ଟଙ୍କା ଖର୍ଚ୍ଚ କରିବାର ଅଛି ନିଜେ ରୋଜଗାର କରି ଖର୍ଚ୍ଚ କର। ତମେ କଣ ସବୁ ଟଙ୍କା ମଲା ବେଳେ ମଶାଣିକି ନେଇକି ଯିବ? ଏ ସବୁ ଟଙ୍କା ମୁଁ ସମାଜକୁ ଦେଇଦେବି। ଆଉ ନା ଅନେକ ବୁଢା କୋଉଦିନ ମୁଣ୍ଡକୁ ପୋକ ଚଢିବ ଭାତରେ ଟିକେ ଦାନା ଦର ମିଶେଇ ଦେବି ଆଉ ସବୁଦିନ ପାଇଁ ଏ ସପନଟା ପୁରା ମାରିଦେ ରେ ସୁମନ। ଆରେ ଯଦି ମୁଁ ମରିଗଲେ ତୋ ମନ ଶାନ୍ତ ହୋଇଯିବ। ଆରେ କହୁଥିଲୁ କାହିଁକି? ତୁ ମତେ ଆଜି ମାରିଦେ। ଏ ସପ ବାପା ଆରେ ତୁ ପରା ମୋ ବୃଦ୍ଧ ଅବସ୍ଥାର ଆଶା ମାରି। ତୋର କିଛି ହେଇଗଲେ ମୁଁ କେମିତି ବଞ୍ଚିବି ଏ ସପ? କେମିତି ବଞ୍ଚିବି? ନା ବାପା ନା। ମୁଁ ସିନା ଏ ଘରେ ଅଛି ବୋଲି ସୁମନଟା ତୁମ ଉପରେ ରାଗୁଛି। ହେଲେ ମୁଁ ମରିଗଲେ ସିଏ ଆଉ ଜମା ରାଗିବନି। ଏ ଘରର ପରିସ୍ଥିତି ଶାନ୍ତ ହୋଇଯିବ ବାପା। ସପନା
ଶୁଣି କହିଦେଉଛୁ ସକାଳୁ ଏ ପର୍ଯ୍ୟନ୍ତ ପେଟରେ ଗୋଟେ ମତ ପଡ଼ିବ ସମାଧାନ ନପିଲେ ମୁଁ ଏ ଘରେ ପ୍ରଳୟ କରିଦେଲି। ଆରେ କାହିଁକି ସେ ମଦ ଗୁଡାକ ପିଉଛୁ? ଆରେ ସେ ମଦ ଗୁଡାକ ଜମା ପିଇନା ରେ। ଆରେ ତୋ ଦେହ ଖରାପ ହବ ରେ ସୁମନ, ତୋ ଦେହ ଖରାପ ହବ। ଆରେ କେବେ ପିଇଛୁ? ନାଇଁ ନା ପିଇଲୁ ତ ଜାଣିବୁ କେମିତି? ଥରେ ପିଇ ଦେଖିବୁ ଲାଇଫଟା କେମିତି ପୁରା ଝାକାସ୍ ଲାଗିବ। ତୁ ସେ ମଦ ଗୁଡାକୁ ପି ଆଉ ତୋ ଲାଇଫଟାକୁ ଝାକାସ୍ କର। ଆରେ ମାଟା ତେଲ ତ ପୁଣି ପିଇବି। ବାପା ବାପା ମୋ ଓ ମାଇ ଡିଅର ଫାଦର ମାଟା ଛାଡ଼ ଇଏ କାହିଁ ଏମିତି ମାଡ଼ଙ୍କ ପରି ହଉଛ କହିଲ? ଅନଉନ ଏଇଠି ମତେ ଅନଉନ ଟଙ୍କା ନଦବ ପୁଣି କହିବି ଏ ବୁଢ଼ା ବୟସରେ ମାଡ଼ ଖାଇବାକୁ ତମକୁ କଣ ଭଲ ଲାଗୁଛି? ତାକୁ ଦେଇଦିଅ ବାପା, ସିଏ ଘରୁ ଯାଉ। ଏ ଘରେ ବିଶୃଙ୍ଖଳା କରିବାକୁ ତମକୁ କଣ ଭଲ ଲାଗୁଛି? ଏ କି ବୁଦ୍ଧିବେ ତୋର? ଏ ବୁଢ଼ାକ ମାଟା ଦଉ ମୋଠୁ ଯାଇ ନା ମଦ ପିଇବା ପାଇଁ ମୁଁ ତତେ ଗୋଟେ ଟଙ୍କା ଦେଇ ପାରିବିନି। ତୁ ମାରୁ ମାରୁ ମାରିଦେବି ନାହିଁ। ଏ ବୁଢ଼ା ସତରେ ପରମ ଗାଲୁଆ ଆଉ ମରିବ। ଏଇଟା ମୋ ହାତରେ ଆସି ମାଡ଼ ଖାଇଦେଲ। ଏ ବୁଢ଼ା ମାର ଛାଡ଼ ନା ତୁ ତାଙ୍କ ଉପରକୁ ହାତ ଉଠାଇଲେ ରେ ସୁମନ। ଆରେ କାହିଁକି ସେ ବାପା ଗୁଡାକ କିଣିଛୁ? ମାରିଦେବି। ଏ ବୁଢ଼ାଟାକୁ ଆସି ତଣ୍ଟି ଚିପି ମାରିଦେବି। ଯେ ଯଦି ମତେ ଟଙ୍କା ନଦିଏ ତା ପାଇଁ ମୋର ଦୟା ମାୟା ମମତା କିଛି ନାହିଁ। ୟା ଆଖିର ଜନମ କେବଳ କାନ୍ଦିବା ପାଇଁ। ବାପା